ପକ୍ଷୀମାନଙ୍କ କୋଳାହଳ ଶବ୍ଦରେ ଗଗନ ପବନ ମୁଖରିତ ଆଉ କୋକିଳମାନଙ୍କ ଆର୍ତ୍ତନାଦରେ ମୋ ମନଟା କାହିଁକି ଅସ୍ଥିର ହେଉଛି। ଲକ୍ଷ୍ମଣ ଏ ପର୍ଯ୍ୟନ୍ତ ସୁଗ୍ରୀବଙ୍କ ନିକଟରୁ ଫେରିଲେ ନାହିଁ କାହିଁକି? किष्किंधा नरेश अन्य दिगे दूत पसि आसिबे छामुरे। मैत्र वर्तमान सैन्य मान को दिंतु आदेश पारी सर्वे माता मुझे आसूची मैत्र सीता मैथिली जानकी पार्थवी वैदेही जनपंथा षढ़ नाम सीतांक मुहर चिन्हिब नयनरु सदा बहुथिब लोतकर धार आउ राम नाम को मुखे करुथिबे गान तुमे जाओ जाओ वीर सीता को अन्वेषण करी फेरी आस छामुरे प्रभु अब
ଆଣି ପହଞ୍ଚିବୁ ଆପଣ। ଜାନକୀଙ୍କର କୌଣସି ସନ୍ଧାନ ନ ମିଳିବା ପର୍ଯ୍ୟନ୍ତ ଏହି କିଷ୍କିନ୍ଧାପୁରକୁ ଫେରିବୁ ନାହିଁ ପ୍ରଭୁ। ପ୍ରଭୁ ଆପଣ ମମାନଙ୍କୁ ଆଶୀର୍ବାଦ କରନ୍ତୁ। ମାତାଙ୍କର ସନ୍ଧାନ ଆଣି ଫେରିବୁ ଏହି କିଷ୍କିନ୍ଧାପୁରକୁ। ପ୍ରଭୁଙ୍କ ଆଦେଶ ମାନି ଚାଲ ସର୍ବେ ମାତାଙ୍କ ଅନ୍ୱେଷଣ ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ହଁ ପ୍ରଭୁ, ଆପଣ ଆମ୍ଭକୁ ବିଦାୟ ଦିଅନ୍ତୁ ପ୍ରଭୁ। କରୁଛି କଲ୍ୟାଣ ସର୍ବସୁଧେ ଆନନ୍ଦର ସିଦ୍ଧାନ୍ତ ବାର୍ତ୍ତା। ହନୁମାନ ନିଅ ଏହି ସୁନ୍ଦକ ମୁଦ୍ରିକା। ତୁମ ହସ୍ତରୁ ମୁଦ୍ରିକା ଦେଖିଲେ ଜାନକୀ ରାମଙ୍କର ଦୂତ ବୋଲି କରିବେ ବିଶ୍ୱାସ। ତୁମେ ଯାଅ ଯାଅ ବୀର, ଶୁଭେ ଆଣ ସୀତାଙ୍କ ବାର୍ତ୍ତା। ପ୍ରଭୁ ଆପଣ ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ। ମୁଁ ନିମିଷକ ମଧ୍ୟ ଉଡ଼ି ଯାଇ ଲଙ୍କାପୁର କରି ଉତ୍ପାଦନ ରାବଣ ବିନାଶ କରି ମା ସୀତା ଦେବୀଙ୍କୁ ଅର୍ପଣ ଛାମୁରେ ପ୍ରଭୁ। ଆଶୀର୍ବାଦ କରୁଛି ତୁମେ ଯୁଗେ ଯୁଗେ